ରାଜ୍ୟର ରାଜଧାନୀ। ମନ୍ଦିର ମାଳିନୀ ତଥା ସ୍ମାର୍ଟ ଭୁବନେଶ୍ୱର ସହରକୁ ଆହୁରି ସୁସଜ୍ଜିତ, ଶୃଙ୍ଖଳିତ ଏବଂ ଲୋକାଭିମୁଖୀ କରାଇବା ପାଇଁ ଭୁବନେଶ୍ୱର ମହାନଗର ନିଗମ ବା BMC ନେଇଛି ଏକ ଅଭିନବ ପଦକ୍ଷେପ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣା ଓ ମାର୍ଗଦର୍ଶନ ତଥା 5T ଶାସନତନ୍ତ୍ର ଆଧାରରେ ସ୍ୱଚ୍ଛତା ବ୍ୟବସ୍ଥା ଓ BMC ପ୍ରଦାନ କରୁଥିବା ସେବାଗୁଡ଼ିକୁ ସହଜଲବ୍ଧ କରିବା ଉଦ୍ଦେଶ୍ୟରେ ଆରମ୍ଭ କରାହେଉଛି ସଫା ଆପ୍। ଏଥିରେ 5T ର ସମସ୍ତ ଉପାଦାନ ବ୍ୟବହାର କାରଣରୁ ପ୍ରଯୁକ୍ତି ପ୍ରୟୋଗରେ ଏବେ ଆସିବ ସ୍ୱଚ୍ଛତା, ବଢ଼ିବ ଉତ୍ତରଦାୟିତ୍ୱ, ସମୟାନୁସାରେ ସମ୍ପନ୍ନ ହେବ ସମସ୍ତ ସେବା ଏବଂ ଜନସାଧାରଣଙ୍କ ପାଇଁ BMC ର ଦଳଗତ କାର୍ଯ୍ୟ ଆଣିବ ଏକ ରୂପାନ୍ତରୀକରଣ। ପୂର୍ବରୁ ପରିମଳ ସମାଧାନର ବ୍ୟବସ୍ଥାରେ ଅଧିକ ଶ୍ରମ, ସମୟ ଓ କାଗଜପତ୍ରର ଅଧିକ ଉପଯୋଗ ହେଉଥିଲା। ସ୍ୱଚ୍ଛତା ଜନିତ ଅଭିଯୋଗ ପାଇଁ କାହା ସହିତ ସମ୍ପର୍କ କରାଯିବା ଦରକାର, BMC ଅଧିକାରୀଗଣଙ୍କ ନିକଟକୁ ଉପଯୁକ୍ତ ଭାବରେ ଫିଡ୍ବ୍ୟାକ୍ ନ ପହଞ୍ଚିବା କାରଣରୁ ବିଭିନ୍ନ ସମସ୍ୟା ଦେଖାଯାଉଥିଲା। ଏବେ ସଫା ଆପ୍ ସେ ସମସ୍ତ ଅସୁବିଧାରୁ ଦେବ ମୁକ୍ତି। ପରିମଳ ଜନିତ ସେବା ଯଥା ରିଅଲ ଟାଇମ୍ ବର୍ଜ୍ୟ ସଂଗ୍ରହ ସୁବିଧା, ସଫେଇ ଗାଡ଼ିର ବୁକିଂ, BMC ଅଧିକାରୀଙ୍କ ସହ ଯୋଗାଯୋଗ ବିବରଣୀ, ଉତ୍ସବ ଓ ଭୋଜିଭାତ ବର୍ଜ୍ୟବସ୍ତୁ ସଂଗ୍ରହ ପାଇଁ ଗାଡ଼ି ବୁକିଂ, ସେସ୍ପୁଲ୍ ଗାଡ଼ି ବୁକିଂ, ନିର୍ମାଣ ଏବଂ ଭଗ୍ନାବଶେଷ ବର୍ଜ୍ୟ ସଂଗ୍ରହ ତଥା QR କୋଡ୍ ମାଧ୍ୟମରେ ଜନସାଧାରଣ ମତାମତ ଦେବା ଭଳି ସୁବିଧା ସଫା ଆପ୍ରେ ଉପଲବ୍ଧ। ଯିବାକୁ ପଡ଼ିବନି BMC, ନିଜ ସ୍ଥାନରୁ ସଫା ଆପ୍ ମାଧ୍ୟମରେ ଭୁବନେଶ୍ୱରବାସୀଙ୍କୁ ମିଳିବ ପରିମଳ ଜନିତ ସମସ୍ତ ସେବା। ଅଭିଯୋଗର 24 ଘଣ୍ଟା ମଧ୍ୟରେ ସମସ୍ୟାର ସମାଧାନ କରିବା ପାଇଁ ଏହି ସଫା ଆପ୍ର ସୃଷ୍ଟି। ସବୁ ସଫେଇ ଗାଡ଼ିର GPS ଟ୍ରାକିଂ ବ୍ୟବସ୍ଥା ରହିଥିବା କାରଣରୁ BMC ଅଧିକାରୀଙ୍କୁ ଏହା ଉପରେ କଡ଼ା ନଜର ରଖିବା ଏଣିକି ସହଜ ହୋଇପାରିଛି ଏବଂ ତତ୍କାଳିକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇପାରିବ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସଫା ଆପ୍ର ଲୋକାର୍ପଣ ଭୁବନେଶ୍ୱର ମହାନଗର ନିଗମର ପ୍ରତ୍ୟେକ ନାଗରିକମାନଙ୍କ ପାଇଁ ଆଣିଛି ସୁଲଭତା ଓ ଉନ୍ନତମାନର ପ୍ରଯୁକ୍ତି ଭିତ୍ତିକ ସେବା ପ୍ରଦାନର ବ୍ୟବସ୍ଥା। ଆସନ୍ତୁ ଆମେ ସମସ୍ତେ ମିଶି ଭୁବନେଶ୍ୱରକୁ ଆହୁରି ସୁନ୍ଦର ଓ ସ୍ୱଚ୍ଛ କରିବା। ଭୁବନେଶ୍ୱର ସ୍ୱଚ୍ଛ, ଭୁବନେଶ୍ୱର ସୁନ୍ଦର, ଭୁବନେଶ୍ୱର ସଫା, ଭୁବନେଶ୍ୱର।